ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଯାଉଛେ ଗାଡ଼ିର ଜଗାକୁ ଦର୍ଶନ ସାରିକି। Hello, welcome to our channel CJOMM Diaries. ତ ଫାଇନାଲି ସାଙ୍ଗମାନେ, ସକାଳୁ ଉଠିକି ଭୋର ଭୋର ଆମେ ସମସ୍ତେ ରେଡ଼ି ହେଇଗଲେ। ଯେହେତୁ ସମସ୍ତେ ଆଜି ଆସି ଘରେ ପହଞ୍ଚି ଯାଇଛନ୍ତି, ଗାଡ଼ି ବି ଆସିଗଲାଣି, ତ ଆମେ ଯିବାକୁ ପୁରା ରେଡ଼ି ଏବେ ସମସ୍ତେ। ତ ଏମିତି ତ ମଜା କରି କରି ଚାଲିଛୁ ଆମମାନେ। ଯେହେତୁ ମୋ କଡ଼ରେ ଆମ ହିରୋ ବସି ଯାଇଛନ୍ତି, ତ ତାଙ୍କର ତ ଲାଜ ଅଲଗା ଟାଇପ୍ର ଜାଣିଛନ୍ତି। ସେ ଚେହେରା ଫାଷ୍ଟ କଥା ଦେଖେଇବେ, ଯଦି ମୋ ପାଖରେ ବସିଛନ୍ତି, ଚେହେରା ଦେଖେଇବାକୁ ପଡ଼ିବ। ତା ସହ ଲାଗୁଛି ମଜା ନେଉଛି। ଭଗବାନ କେମିତି ମତେ ପଚାଇଲେ ତ। ତ ଏମିତି ତ କିଛି ମଜାମସ୍ତି କରିକି ଜଗାଙ୍କ ପାଖକୁ ଆମେ ଯାଇଛୁ। ଦେଖାଯାଉ, ଖୁସି ତ ଲାଗୁଛି ଗୋଟେ ଅଲଗା ଟାଇପ୍ର। ଜଗାଙ୍କର ଗୀତ ଶୁଣି ଶୁଣି ଯିବାର ମଜା ଆଉ ସେଇ ବଡ଼ ଦାଣ୍ଡରେ ପହଞ୍ଚିକି ତାର ଖୁସି ଗୋଟେ ଆମ ପାଇଁ ଅଲଗା। ତୋ ହସ ଟିକେ ଦେଖିବାକୁ ମୋ ମନ ଝୁରେ। ଫାଇନାଲି ଦେଖୁ ଦେଖୁ, ମଜାମସ୍ତି କରୁ କରୁ ଆମେ ଜଗାଙ୍କ ପାଖରେ ପହଞ୍ଚିଗଲେ ବଡ଼ ଦାଣ୍ଡରେ। ଯାଦୁ ଅଛି କାହା ତୋର ଚକାଆଖିରେ। ଗାଡ଼ିକୁ ଏବେ ପାର୍କିଂରେ ଆମେ ରଖିଦେବା। ଦେନ୍ ଗଭର୍ଣ୍ଣମେଣ୍ଟ ତରଫରୁ ତ ଆମର ସ୍ପେଶାଲ ଟୋଟୋ ବ୍ୟବସ୍ଥା ଅଛି। ଦେଖିବା, ଟୋଟୋରେ ଆମେ ବାହାରି ଯିବା। ଏ ଫାଇନାଲି ଟୋଟୋରେ ସମସ୍ତଙ୍କୁ ବସେଇ ଦେଇକି ମୁଁ ଲାଷ୍ଟରେ ଗଲି, ବାହାରି ଗଲି। ଏବେ ବସିକି ଆମ ଶ୍ରୀ ଶ୍ରୀକ୍ଷେତ୍ର ମନ୍ଦିର ପାଖକୁ ସମସ୍ତେ ତ ଅଲରେଡ଼ି ପଳେଇଛି ଫାଷ୍ଟ ଫାଷ୍ଟ। ଯେହେତୁ ବହୁତ ଭିଡ଼, ଏକାଦଶୀ ଥିଲା ରବିବାର ଦିନ, ସମସ୍ତେକୁ ଅଳ୍ପ ଅଳ୍ପ କରିକି ତିନିଟା ଗାଡ଼ିରେ ପଠେଇଦେବା ପରେ ମୁଁ ବି ନିଜେ ଲାଷ୍ଟ ଗାଡ଼ିରେ ଏବେ ଯାଉଛି। ଆଖିରେ ଆଖି ମୁଁ ମିଶି ତ ଫାଇନାଲି ଆମେ ତ ମନ୍ଦିର ପାଖରେ ପହଞ୍ଚିଗଲୁ। ଏବେ ସବୁ ଜିନିଷ ଆମେ ଜୋତା, ମୋବାଇଲ ସବୁ ଗୋଟେ ଜାଗାରେ ରଖିଦେଇକି ମନ୍ଦିର ଭିତରକୁ ବାହାରି ଯିବା ଜଗାଙ୍କ ଦର୍ଶନ ପାଇଁ। ଦେନ୍ ବାହାରିଲେ ଆମେ ଦେଖା ହେବ। ତ ଏବେ ମନ୍ଦିରରୁ ଦର୍ଶନ କରିକି ଆମେମାନେ ସବୁ ବାହାରି ଆସିଲେ। ଧୀରେ ଧୀରେ ସବୁ ଜିନିଷ ଆମେ ନେଇଗଲେ। ଯେଉଁ ପର୍ସ, ଜୋତା ସବୁ ଯେତିକି ଡିପୋଜିଟ୍ କରିଥିଲେ, ସବୁ ଆମେ ତ ରଖିଦେଲେ। ଏବେ ଫେର୍ ୱେଟ୍ କଲେ କେମିତି ପାର୍କିଂ ପାଖକୁ ଆମେ ଯିବା। ମମି ବାପାଙ୍କୁ ତ ଆଗକୁ ପଠେଇ ଦେଇଛେ। ତ ଆମ ଭଉଣୀ, ପୁପୁ, ଦିନେ ସବୁ ଆମେ ୱେଟ୍ କରିଛେ ଗୋଟେ ଜାଗାରେ। ଫେର୍ ଆମେ ମିଶିକି ଯିବା। ତା ପୂର୍ବରୁ ଆଗେ ଭୋଗ ନିହାତି ନେବା। ନାଇଁ, ସେଇଟା ବି ନେଇଯାଇଛି। ଉଫ୍ ସାଙ୍ଗମାନେ, ସତ କହିବି, ଜଗାଙ୍କ ପାଖକୁ ଯାଇକି ଆସିବାର ଆନନ୍ଦ ହିଁ ବହୁତ ଖୁସି ଅଲଗା। କାହିଁକି ନା ଆମେ ବହୁତ ଖୁସିରେ, ବହୁତ ଶାନ୍ତିରେ ଦର୍ଶନ କରିକି ଆସିଲୁ ତାଙ୍କ ପାଖକୁ। ପୁରା ପାଖକୁ ଯାଇକି, ତାଙ୍କ ପାଖରେ ଠିଆ ହେଇକି ଆଉ ଜଗାଙ୍କୁ ସାମ୍ନାରୁ ସାମ୍ନା ଦେଖିକି, ସତରେ ଯେମିତି ସିଏ ଆମକୁ ଦେଖୁଛି। ବହୁତ ଖୁସି ଅଲଗା ଟାଇପ୍ର ଅଛି। ଜିନିଷର କେବେ ଆମେ କହି ବି ପାରିବା ନାହିଁ। ମାଆଙ୍କୁ ବି ଭଲସେ ଦର୍ଶନ କଲୁ ଆଜି। ସତରେ ବହୁତ ଖୁସିରେ ଦର୍ଶନ ହେଇଗଲା। ଯେବେ ସେ ଡାକିଥିବେ ନା, ସତରେ ତାଙ୍କ ଦର୍ଶନ ବହୁତ ଭଲସେ ସେ ଦିଅନ୍ତି। ଆଉ ଆନନ୍ଦ ବଜାରରେ ବସିକି ମହାପ୍ରସାଦ ଖାଇବାର ଖୁସି ବହୁତ ଅଲଗା ଥିଲା ଆମ ପାଇଁ। ଦର୍ଶନ ପରେ ପରେ ସମସ୍ତେ I ଭୋକିଲା ବହୁତ ଥିଲେ, କାହିଁକି ନା ସକାଳଠୁ କେହି କିଛି ଖାଇବାର ହୋଇନଥିଲା, କାହିଁକି ଯେହେତୁ ଦର୍ଶନ କରିବାର ଥିଲା। ଆସ ଖାଇବା। ଫେରୁ ଗୋଟେ ଭଲ ହୋଟେଲରେ ଆମେ ପହଞ୍ଚିଗଲେ ସମସ୍ତଙ୍କୁ ନେଇକି। ଏବେ ଲଞ୍ଚ କରାଯିବ। ସବୁ ଖାଲି ଛାନିଆ ବେନିଆ, କେମିତି ଯାଇକି ଆଗେ ଖାଇବା ସବୁ। ଦର୍ଶନ କରିସାରିଲା ପରେ ଆଉ କିଛି ଦେଖାଯାଉନି ଆମକୁ। ଆଗେ ବସିଗଲେ ଖାଇବା ପିଇବା ସବୁ ଚାଲିବ। ତ ସାଙ୍ଗମାନେ, ସତ କଥା କହିତେ ଗଲେ ମୋତେ ବି ବହୁତ ଭୋକ ଲାଗିଲାଣି। ତ ଆମେ ବି ଏବେ